ବହୁଦିନ ତଳର କଥା। ଶ୍ୟାମପୁରକୁ ଲାଗିଥିବା ଜଙ୍ଗଲରେ ରହେ ଗୋଟିଏ ବୁଢ଼ା ବାଘଟିଏ। ତାକୁ ବହୁତ ବୟସ ହୋଇଯାଇଥିବାରୁ ସିଏ ଆଉ ମଧ୍ୟ ଶିକାର କରିପାରେ ନାହିଁ। ଜଙ୍ଗଲର କୌଣସି ପଶୁପକ୍ଷୀମାନେ ମଧ୍ୟ ତାକୁ ଆଉ ଡରନ୍ତି ନାହିଁ। ସିଏ ଦିନଯାକ ଜଙ୍ଗଲ ଯାକ ବୁଲେ। ଯାହା ବି ଖାଦ୍ୟ ଆଉ ଶିକାର ମିଳେ ତାକୁ ସେଇ ଜଙ୍ଗଲରେ ଖାଇଦେଇ ଆସେ। ଦିନେ ସିଏ ତା ଗୁମ୍ଫାରେ ଆସି, ମୁଁ ତ ବୁଢ଼ା ହୋଇଗଲାଣି, ଏବେ ମୁଁ କ'ଣ ଶିକାର କରିବି ଆଉ କ'ଣ ଖାଇବି? ଏମିତି ସବୁଦିନ କଥା ହୁଏ। ଦିନେ ରାତି ପାଇ ସକାଳ ହୋଇଯାଇଛି। ସେହି ଶ୍ୟାମପୁର ଗ୍ରାମରେ ରହୁଥିବା ଜଣେ ଗରିବ କୃଷକ ହରିଆ ତାର ଦୁଇଟି ଛେଳିଙ୍କୁ ଧରି ଜଙ୍ଗଲ ଭିତରକୁ ଚରେଇବାକୁ ଯାଏ। ସେ ଦୁଇଟି ଛେଳିଙ୍କୁ ଜଙ୍ଗଲ ଭିତରେ ଛାଡ଼ି ଦେଇ କିଛି ଅନ୍ୟ କାମରେ ଚାଲିଯାଏ। ଦୁଇ ଜଣ ଯାକ ଛେଳି ମଧ୍ୟ ଜଙ୍ଗଲ ଯାକ ବୁଲି ବୁଲି ତାଜା ଘାସ ଖାଆନ୍ତି, ଦିନ ଯାକ ଚରନ୍ତି। ଦିନେ ସେ ଦୁଇ ଜଣ ଯାକ ଚରିବା ଅବସ୍ଥାରେ ତାଙ୍କୁ ଲୁଚିକରି ପଛପଟୁ ଗୋଟିଏ ବିଲୁଆ ଦେଖୁଥାଏ। ବିଲୁଆର ମଧ୍ୟ ଲୋଭ ହେଲା, କେମିତି ସିଏ ଦୁଇଟି ଛେଳିଙ୍କୁ ଖାଇବ। ବା, ଛେଳିଙ୍କୁ ତ ଯିଏ ଚରେଇବାକୁ ଆଣୁଛି, ମଣିଷ ମାଂସଟା ଭାରି ସୁଆଦିଆ ହେଇଥିବ। ଯାଉଛି, ବାଘକୁ ସବୁ କଥା କହିବି, ସିଏ ମାରିଲେ ମୁଁ ସେ ମଣିଷକୁ ଖାଇବି ଆଉ। ବାଘ ଭାଇ ଶୁଣ, ତମ ପାଇଁ ମୁଁ ଗୋଟେ ବହୁତ ବଡ଼ ଖୁସି ଖବର ଆଣିଛି। କ'ଣ କିରେ ବିଲୁଆ, କୋଉ ଖୁସି ଖବର କଥା କହୁଛୁ? ଯାହା କହିବୁ ଜଲ୍ଦି କହ। ସେପଟେ ପୁଣି ମୁଁ ଶିକାର କରିବାକୁ ଯିବି। ମୁଁ 2 ଦିନ ହେଲାଣି କିଛି ଖାଇବାକୁ ନାହିଁ। ବାଘ ଭାଇ, ତମକୁ ମୁଁ ଯୋଉ କଥା କହିବି, ତମେ ଶୁଣିଲା ପରେ ତମ ପାଟିରୁ ତ ଖାଲି ଲାଳ ଗଡ଼ିବ ଆଉ। ବିଲୁଆ, ଯାହା କଥା କହିବୁ ସଫା ସଫା କହ। ମୋର ସେପଟେ ଡେରି ହେଲାଣି, ସେପଟେ ପୁଣି ମୁଁ ଶିକାର କରିବାକୁ ଯିବି। କହୁଛି ବାଘ ଭାଇ ଶୁଣ, ମୁଁ ଜଙ୍ଗଲ ଭିତରକୁ ଯାଇଥିଲି। ଜଙ୍ଗଲ ଭିତରେ 2ଟା ଛେଳି ଚରୁଛନ୍ତି। ଆରେ ବାଃ, ଛେଳିକୁ ଯଦି ଶିକାର କରିବି, ଛେଳି ମାଂସ ତ ଭାରି ସ୍ୱାଦିଷ୍ଟ। ଯାଉଛି, ଛେଳି 2ଟାଙ୍କୁ ଶିକାର କରି ଆଣିବି ଆଉ। ବିଲୁଆ କଥାରେ ବାଘ ମଧ୍ୟ ରାଜି ହୋଇଗଲା। ବାଘ ମାଂସ ଲୋଭରେ ଛେଳିମାନଙ୍କ ପାଖକୁ ଯାଇ ମିଛିମିଛିକା ଅଭିନୟ କଲା। ଆରେ ଛେଳି ଭାଇମାନେ, ତମେ ଏ ଜଙ୍ଗଲ ଭିତରେ ଆସି କ'ଣ କରୁଛ? ତମର ବୋଧେ ଏ ଜଙ୍ଗଲ ଭିତରେ କାମ ଅଛି ଆଉ, ସେଥିପାଇଁ ଜଙ୍ଗଲ ଭିତରକୁ ଆସିଛ ବୋଧେ। ତମର କ'ଣ ଅଛି? ଆମେ ଯୋଉ କାମରେ ଆସିଛୁ, ଯାହା ହବ ତମର କ'ଣ ଅଛି? ତମେ ତମ ବାଟରେ ଯାଉନ। ତମକୁ କ'ଣ ଏଠି କିଏ ପଚାରୁଥିଲା କିଛି କହିବାକୁ? ତମେ ତମ ବାଟରେ ଯାଅ। ଆରେ ନାଇଁ ଭାଇମାନେ, ମୁଁ କହୁଥିଲି କି ଜଙ୍ଗଲ ଭିତରେ ତ ମୋର କେହି ସାଙ୍ଗ ନାହାନ୍ତି। ତମେ 2 ଜଣ ଯଦି ମୋର ସାଙ୍ଗ ହୋଇଯାଆନ୍ତ, ତାହେଲେ ଭଲ ହୁଅନ୍ତା। କ'ଣ କହୁଛ? ଏଇ ଗୋଟେ କଥା ବାଘ ଭାଇ, ତମର ଯଦି ଆମ ସହିତ ସାଙ୍ଗ ହେବାର ଅଛି, ତାହେଲେ ତମେ କାଲି ସକାଳେ ଯାଇ ଆମ ମାଲିକଙ୍କୁ ସବୁ କଥା କୁହ। ସିଏ ଯଦି କହିବେ, ତାହେଲେ ଆମେ ତମ ସହିତ ସାଙ୍ଗ ହବୁ ଆଉ। ଛେଳି ଭାଇ, ତାହେଲେ ଏଇ ଗୋଟେ କଥା। ତମେ ବ୍ୟସ୍ତ ହୁଅନି, କାଲି ସକାଳ ହଉ ତମେ ମୋତେ ତମ ମାଲିକଙ୍କ ପାଖକୁ ନେଇଯିବ। ମୁଁ ଯାଇକି ତାଙ୍କୁ ସବୁ କଥା କହିବି ଆଉ, ତାପରେ ତମେ ମୋ ସାଙ୍ଗ ହବ। ରାତି ପାହି ସକାଳ ହେଲା। ବାଘକୁ 2 ଜଣ ଛେଳି ଯାକ ମିଶି ତାଙ୍କ ମାଲିକଙ୍କ ପାଖକୁ ନେଇକି ଚାଲିଲେ। ବାଘ ମଧ୍ୟ 2 ଜଣଙ୍କ ଛେଳିଙ୍କୁ କିଛି ନ କହି ତାଙ୍କର ମାଲିକଙ୍କ ପାଖକୁ ଚାଲିଲା। ଯେତେବେଳେ ଛେଳିମାନଙ୍କର ମାଲିକ ହରିଆ ବାଘକୁ ଦେଖିଦେଇଛି, ହରିଆ ତ ପୁରା ଭୟ କରିଗଲା। ଭାଇମାନେ, କିଏ କୋଉଠି ଅଛ? ଦୌଡ଼ି ଆସ, ଦୌଡ଼ି ଆସ, ବାଘ ମୋ ଛେଳିକୁ ଖାଇଯିବ। ଭାଇମାନେ, କିଏ କୋଉଠି ଅଛ? ଦୌଡ଼ି ଆସ। ମଣିଷ ଭାଇ, ତମେ ଡର ନା, ମୁଁ ତମକୁ କିଛି କରିବିନି। ମୁଁ ପରା ତମ ଛେଳିମାନଙ୍କର ସାଙ୍ଗ ହବାକୁ ଆସିଛି। ମୁଁ କୋଉଠି ଶୁଣିଛି ତମେ ପଶୁପକ୍ଷୀଙ୍କୁ ଭଲ ପାଅ। ତମକୁ କିଏ କହିଲା ମୁଁ ପଶୁପକ୍ଷୀମାନଙ୍କୁ ଭଲ ପାଏ? କହିଲ ମୋତେ ତମେ।
ମତେ ଆଉ କିଏ କହିବ? ତମ ଛେଳିମାନେ ପରା ମତେ କହିଲେ ତମେ ଭଲ ପାଅ। ହେଲେ ହଁ ଯେ ତମେ ତ ଗୋଟେ ବାଘ, ସେମାନେ ତ ଛେଳି। ତମେ କ'ଣ ତାଙ୍କ ସାଙ୍ଗ ହେଇପାରିବ? ତମେ ଯଦି ତାଙ୍କୁ ମାରିକି ଖାଇଦବ? ଆରେ ନା ନା ମଣିଷ ଭାଇ, ମୁଁ ଯଦି ସାଙ୍ଗ ହେବି ତାଙ୍କ ସାଙ୍ଗରେ, ତାଙ୍କୁ କ'ଣ ମୁଁ ମାରିକି ଖାଇପାରିବି? ଆଉ ହଁ, ତମେ ଦେଖୁଛ ତ ମୁଁ ବୁଢ଼ା ହୋଇଗଲାଣି, ଆଉ ମୁଁ ମାଂସ ଖାଉନି। ହେଇଟି ବାଘ ଭାଇ, ତମେ ଆଜିଠାରୁ ମୋ ଛେଳିମାନଙ୍କର ସାଙ୍ଗ ହେଲ। ମୁଁ ଯେତେବେଳେ ମୋ ଛେଳିମାନଙ୍କ ପାଖରେ ନଥିବି, ତମେ ତାଙ୍କର ଭଲକି ଯତ୍ନ ନେବ, ଆଉ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କୁ ଘରେ ନେଇ ଛାଡ଼ି ଦେଇ ଆସିବ। ଏମିତି କେତେ ଦିନ ବିତିଗଲା। ଦିନେ ହରିଆ ତାର କୁରାଢ଼ୀକୁ ଧରି ଜଙ୍ଗଲ ଭିତରକୁ କାଠ ପାଇଁ ଗଲା ଓ ଜଙ୍ଗଲ ଭିତରେ ବାଘ ସହିତ ତାର ଦେଖା ହୋଇଯାଇଛି। ବାଘ ଭାଇ, କ'ଣ ଖବର? ତମ ଦେହ ଭଲ ଅଛିଟି? ଆରେ ମଣିଷ ଜାତି କେଡ଼େ ବୋକାଟା କିରେ। ତୁ ମୋ କଥା ଛାଡ଼ରେ ବୋକା, ତତେ ଏବେ ମୋ ଠାରୁ କିଏ ବଞ୍ଚେଇବ? ତୁ ତାକୁ ଡାକରେ। ଏମିତି କଥା ହେବା ସମୟରେ ହରିଆ ଉପରକୁ ଆଜି ବାଘ ଡେଇଁ ତାକୁ ମାରି ଦେଇଛି। ନା ନା, ଆକୁ ଏଠି ରଖିଲେ ଭଲ ନୁହଁ। ଯାଉଛି ମୋ ଗୁମ୍ଫାକୁ ନେଇଯିବି। ସେପଟେ ହରିଆର ଦୁଇଟି ଯାକ ଛେଳି ହରିଆକୁ ନ ପାଇ ଜଙ୍ଗଲ ଯାକ ଖୋଜୁଛନ୍ତି। ସିଏ ଜଙ୍ଗଲ ଭିତରେ ଆସି ଦେଖୁଛନ୍ତି ତ ହେଇଟି ଭାଇ ଦେଖ, ସେଇ ବେଇମାନି ବାଘ ଆମ ମାଲିକଙ୍କୁ ମାରି ଖାଇ ଦେଇଛି। ହେଇଟି ତାଙ୍କ ଚପଲ ଆଉ ରକ୍ତ ଛିଟା ପଡ଼ିଛି। ଚାଲ ଆମେ ଏଠାରୁ ବେଗରେ ପଳେଇବା। ସେଇ ବାଘ ମଧ୍ୟ ଆମକୁ ନହେଲେ ମାରି ଖାଇଦବ। ଚାଲ ଭାଇ ଚାଲ।